ଭାବନଗର ସହର ମଧ୍ୟରେ ଥିବା ମରାଠୀ ସାହିର ସୁନା ପୁଅ ଏ ଶିବପ୍ରସାଦ ଭାରତୀୟ ଫୁଟବଲ ଦଳରେ ସାମିଲ ହେବା ଖବର ଜଣାପଡ଼ିବା ପରେ ଭଞ୍ଜନଗର ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ତେବେ ଚାଲନ୍ତୁ ଜାଣିବା ଆଜି ଏହି ପ୍ରତିଭାଙ୍କ ବିଷୟରେ କିଛି। ଏ ଶିବପ୍ରସାଦ ବୟସ ହେଉଛି 19 ବର୍ଷ। ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ସେ। ବାପା ଏ ଶ୍ରୀନୁ ଓ ମା ଏ ସୁଧାଙ୍କର ଏକମାତ୍ର ପୁତ୍ର। ଏ ଶିବପ୍ରସାଦ ଭାରତୀୟ ଦଳରେ 19 ବର୍ଷରୁ କମ୍ ଫୁଟବଲ ଦଳରେ ସାମିଲ ହୋଇ ଭଞ୍ଜନଗର ମାଟି ପାଇଁ ଗୌରବ ଆଣିଛନ୍ତି। ପିଲାବେଳୁ ତାଙ୍କର ଫୁଟବଲ ଖେଳ ପ୍ରତି ଆଗ୍ରହ ଦେଖାଦେଇଥିଲା। ପ୍ରତିଦିନ ସକାଳୁ ଓ ଅପରାହ୍ନରେ ସାଙ୍ଗସାଥୀଙ୍କ ସହିତ ସାହି ନିକଟରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖେଳ ପଡ଼ିଆରେ ସେ ଅଭ୍ୟାସ କରୁଥିଲେ। ପିଲାବେଳୁ ସେ ଥିଲେ ଖୁବ୍ ପରିଶ୍ରମୀ। ଗୁରୁ ପି କାର୍ତ୍ତିକା ରାଓ ଓ ତାଙ୍କ ପିତା ଏ ଶ୍ରୀନୁ ମଧ୍ୟ ତାଙ୍କୁ ଖେଳ ଶିକ୍ଷା ଦେଉଥିଲେ। ପୂର୍ବରୁ ମଧ୍ୟ ଏହି ସାହିର କିଛି ଯୁବକ ଫୁଟବଲ ଖେଳରେ ଏହି ଖେଳ ପଡ଼ିଆରୁ ହିଁ ନିଜର ଫୁଟବଲ ଜୀବନ ଆରମ୍ଭ କରି ବହୁ ଶିଖରରେ ପହଞ୍ଚିଛନ୍ତି। ଏବେ ଏ ଶିବପ୍ରସାଦଙ୍କର ସଫଳତାକୁ ନେଇ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ସେ ଏବେ ଇଟାଲୀ, ଥାଇଲାଣ୍ଡ, UAE, ଉଜବେକିସ୍ତାନ, ସାଉଦି ଆରବ, ନେପାଳ ଭଳି ସ୍ଥାନରେ ଖେଳି ସାରିଲେଣି। ବର୍ତ୍ତମାନ ଭାରତୀୟ ଦଳରେ ରହି ନେପାଳରେ ସାଫ୍ ଚାମ୍ପିଅନସିପ୍ରେ ଖେଳୁଥିବା ସୂଚନା ମିଳିଛି। ତାଙ୍କର ଏହି ସଫଳତାକୁ ନେଇ ସାହି ପରିବାର ଓ ସାଙ୍ଗସାଥୀ ଖୁସି ବ୍ୟକ୍ତ କରିଛନ୍ତି। ଏ ଭଞ୍ଜନଗର ମାଟିଟା ହେଉଛି ଗନ୍ଥାଗର, ଫୁଟବଲର ଗନ୍ଥାଗର। ଆକୁ ଠିକ୍ ଭାବରେ ଯଦି ଆମେ ମୋଲ୍ଡ କରିକି ନେଇପାରିବା ଫୁଟବଲର ଉନ୍ନତି ହୋଇଥାନ୍ତା। ମାତ୍ର ପ୍ରାୟ 20 ବର୍ଷ ହେଲା କିଛି ପ୍ରହସନ ମାନେ ବଲ୍ ଦେଉନାହାନ୍ତି, କିଛି ଦେଉନାହାନ୍ତି, ଇକ୍ୱିପମେଣ୍ଟ ନାହିଁ, କିଛି ନାହିଁ। ଖାଲି ନିଜେ ପିଲା ନିଜର ପଇସାରେ ନିଜେ ହିଁ ପ୍ରାକ୍ଟିସ୍ କରି ଖେଳୁଛନ୍ତି। ଏ ଯେଉଁ ଶିବ, ମୁଁ ନିଜେ ବଲ୍ ଆଣିବାର, ନିଜେ ଶିଖେଇବାର, ଶିଖେଇ ଶିଖେଇ ମଣିଷ କରିଛି। ଭଞ୍ଜନଗର ମାଟିର ଫୁଟବଲର ଗୋଟେ ବଡ଼ ଗନ୍ଥାଗର କହିଲେ ଅତ୍ୟୁକ୍ତି ହେବ ନା। ଆଉ ଇଏ ଖେଳ ଦୁଇବେଳା ସାର୍ଙ୍କ ଦ୍ୱାରା ଦୁଇବେଳା ପ୍ରାକ୍ଟିସ୍ କରିକିରି ସେ ଖେଳି ଆଗେଇ ଚାଲିଛି। ସାର୍ଙ୍କ ଆଶୀର୍ବାଦ ଆଉ ଭାଇମାନଙ୍କର ସାହି ବାସିନ୍ଦାଙ୍କର ଆଶୀର୍ବାଦ ଦ୍ୱାରା ଆଜି ସେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇକିରି ଖେଳୁଛି। ଖୁସି ତ ବହୁତ ଲାଗୁଛି ଆଜ୍ଞା, ବୁଝିଲେ କି ପୁଅ ଯଦି ଉପରୁ ଉପରୁ ଯାଉଛି ବୋଲି କହିଲେ ଖେଳ ଆଗକୁ ଯାଉଛି ବୋଲି ବାପା ମା। ପୁଅର ଏହି ସଫଳତା ପାଇଁ ବାପା ଶ୍ରୀନୁଙ୍କର ମଧ୍ୟ ଖୁବ୍ ଅବଦାନ ରହିଛି। ତାଙ୍କ ପିତା ଶ୍ରୀନୁ ମଧ୍ୟ ଜଣେ ଫୁଟବଲ ଖେଳାଳି ଥିଲେ। ରାଜ୍ୟର 13 ଜିଲ୍ଲାରେ ସ୍କୁଲ ପ୍ରତିଯୋଗିତାରେ ଖେଳିଥିବା ବେଳେ ସୁବ୍ରତ ମୁଖାର୍ଜୀ ଟ୍ରଫି ଖେଳିଥିଲେ। ବାପାଙ୍କଠାରୁ ପ୍ରେରଣା ପାଇ ଶିବ ଆଗକୁ ବଢ଼ିଥିଲେ। ନେପାଳରେ ଚାଲିଥିବା ଅନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ କରି ବାଂଲାଦେଶକୁ ନିଜ ଦଳ ପକ୍ଷରୁ 3-0 ଗୋଲ୍ରେ ପରାସ୍ତ କରିଥିଲେ। ଭୁଟାନକୁ 2-1 ପରାସ୍ତ କରି ଭାରତକୁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। କେବଳ ଏ ଶିବପ୍ରସାଦ ନୁହେଁ, ଏହା ପୂର୍ବରୁ ଏହି ସାହିର ଡି ସଞ୍ଜୟ, ଏ ସନ୍ତୋଷ, ଏ ନରେଶ, ଏ କହ୍ନେୟାଙ୍କ ଭଳି ଅନେକ ଯୁବକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବା ସହ ରାଜ୍ୟର ସନ୍ତୋଷ ଟ୍ରଫିରେ ଅଧିନାୟକ ମଧ୍ୟ ହୋଇସାରିଛନ୍ତି। ଆହୁରି ଅନେକ ଛାତ୍ର ମଧ୍ୟ ଫୁଟବଲ ଖେଳ ପ୍ରତି ଆଗ୍ରହ ଥିବା ଲକ୍ଷ୍ୟ କରାଯାଇଛି। ହେଲେ ପିଲାଙ୍କ ଖେଳ ପାଇଁ ଭଞ୍ଜନଗରରେ କୌଣସି ସୁବିଧା, ଏପରିକି ଭଲ ଖେଳ ପଡ଼ିଆଟିଏ ନଥିବାରୁ ଅଧିକାଂଶ ସମୟରେ ଖେଳାଳିଙ୍କ ମନୋବଳକୁ ଦୁର୍ବଳ କରିଦେଉଛି। ଏଥିପ୍ରତି ପ୍ରଶାସନ ନଜର ଦେବାକୁ ଦାବି ହୋଇଛି। ଆମେ ବହୁତ ଖୁସି ଅଛୁ, ଆମ ସାଙ୍ଗ ଜଣେ ଆମ ଗ୍ରାଉଣ୍ଡରେ ଖେଳୁଥିଲେ ଆଉ ତାଙ୍କେ ଆଗକୁ ବଢ଼ିଛନ୍ତି। ଆମେ ବି ସାର୍ଙ୍କ ଆଶୀର୍ବାଦରେ ଆମେ ବି ଆଗକୁ ବଢ଼ିବାକୁ ଚାହୁଁଛୁ। ଆମେ 2 ଘଣ୍ଟା ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁଛୁ, ସକାଳେ ମଧ୍ୟ 2 ଘଣ୍ଟା ପ୍ରାକ୍ଟିସ୍ କରୁଛୁ। ଆମ ଗ୍ରାଉଣ୍ଡଟା ଠିକ୍ ନାହିଁ, ଗ୍ରାଉଣ୍ଡଟା ଆବର୍ଜନା ହେଇକି ଅଛି, ଅଳିଆ ଆବର୍ଜନା ହେଇକି। ଗ୍ରାଉଣ୍ଡଟା ସଫା ସୁତୁରା କଲେ ଆଉ ଗ୍ରାଉଣ୍ଡଟା ଟିକେ ଡେଭଲପମେଣ୍ଟ କରିଥିଲେ ଆମେ ଆଗକୁ ଯାଇଥାନ୍ତୁ। ଇଏ ହେଉଛି ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମିନି ଷ୍ଟାଡିୟମ। ଏଠାରେ ବହୁତ ପିଲା ଖେଳି ନିଜର ଫୁଟବଲ କ୍ୟାରିୟର ଗଢ଼ିଛନ୍ତି। ବର୍ତ୍ତମାନ ଏ ଶିବ, ଯିଏକି ଭାରତୀୟ ଫୁଟବଲ ଖେଳରେ ମଧ୍ୟ ନାମ ଦେଇଛି ବା ଯୋଗ ଦେଇଛି, ଯାହାକୁ ନେଇ ଭଞ୍ଜନଗର ଅଞ୍ଚଳବାସୀ ଗର୍ବିତ ଅନୁଭବ କରୁଛନ୍ତି ଏହି ଖେଳ ପଡ଼ିଆ। କିନ୍ତୁ ଏହି ଖେଳ ପଡ଼ିଆର କୌଣସି ବ୍ୟବସ୍ଥା ନଥିବା କାରଣରୁ ଖେଳାଳିମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏହାକୁ ଯଦି ଆଉ ସୁନ୍ଦର ଭାବେ ଗଢ଼ାଯାଇଥାନ୍ତା ତେବେ ଆହୁରି ଅନେକ ପିଲା ଏଥିରେ ନିଜର ଭବିଷ୍ୟତ ଗଢ଼ିପାରିଥାନ୍ତେ ବୋଲି ଆଶାବାଦୀ ରହିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।